ସେତେବେଳକୁ ଦ୍ୱିପ୍ରହର। ସୂର୍ଯ୍ୟ ମୁଣ୍ଡ ଉପରେ ପ୍ରଚଣ୍ଡ ଖରା ସାଙ୍ଗକୁ ପ୍ରଖର ଉତ୍ତାପ। ବୁଢ଼ା ହାତୀଟା ଗୋଟିଏ ଗଛ ଛାଇରେ ବିଶ୍ରାମ କରୁଥାଏ। ବେଙ୍ଗର ପରାମର୍ଶରେ ମହୁମାଛି ଅତି ମଧୁର ସ୍ୱରରେ ହାତୀର କାନ ପାଖରେ ଗୁଣୁଗୁଣୁ ହୋଇ ଏପରି ମଧୁର ସ୍ୱରରେ ଗୀତ ଗାଇଲା ଯେ ହାତୀ ସଙ୍ଗେ ସଙ୍ଗେ ନିଘୋଡ଼ ନିଦରେ ଶୋଇଗଲା। ହାତୀ ଯେମିତି ଶୋଇପଡ଼ିଛି, କାଠ ହଣା ଯାଇ ହାତୀର ଆଖିକୁ ଦେଲା 2 ଖୁମ୍ପା ଯେ ହାତୀର ଆଖି ଦୁଇଟା କଣା ହୋଇଗଲା। ହାତୀ ଯନ୍ତ୍ରଣାରେ ପଡ଼ି ଉଠି ଦୌଡ଼ିଲା। ହାତୀ ଦୌଡ଼ି ଦୌଡ଼ି ହାଲିଆ ହୋଇଗଲା। ଏଣେ ତାକୁ ଖରା କାଟିଲା, ଖୁବ୍ ଶୋଷ ହେଲା। ସେ ଯେ ଅନ୍ଧ, ପାଣି ପିଇବ ବା କେମିତି? ନିକଟରେ ପୋଖରୀଟି ଥିଲା। ପୋଖରୀଟିରେ ପଙ୍କ ଭର୍ତ୍ତି। ସୁଯୋଗ ଦେଖି ଥାବଡ଼ା ନାକ ନାମକ ସେହି ବେଙ୍ଗଟି ପୋଖରୀ ଭିତରକୁ ଯାଇ ବୋବାଇବାକୁ ଲାଗିଲା। ବେଙ୍ଗ ରଡ଼ି ଶୁଣି ବୁଢ଼ା ହାତୀଟି ପାଣି ଆଶାରେ ବେଙ୍ଗ ରଡ଼ିକୁ ଲକ୍ଷ୍ୟ କରି ଯାଇ ପୋଖରୀ ଭିତରେ ପଶିଗଲା। ହାତୀର ଆଶା କିନ୍ତୁ ଆଶାରେ ହିଁ ରହିଗଲା। ହାତୀଟି ପଙ୍କରେ ପଡ଼ି ଆଉ ଉଠିପାରିଲା ନାହିଁ। ପଙ୍କରେ ଲାଖି ରହିଥିବା ବୁଢ଼ା ହାତୀକୁ ଥାବଡ଼ା ନାକ ବେଙ୍ଗ ଗୋଇଠା ମାରି ଫେରି ଆସିଲା।